ଆମେ ରହିଛୁ ଷାଠି ଗୋପାଳ ଡାକ୍ତରଖାନା ମଧ୍ୟରେ, ଯେଉଁଠିକି ଭରସା ବିଶ୍ୱାସ ନେଇ ଅନେକ ଲୋକ ଷାଠି ଗୋପାଳ 24 ପଞ୍ଚାୟତରୁ ଧାଇ ଆସନ୍ତି ଏବଂ ଷାଠି ଗୋପାଳ ବସ୍ଷ୍ଟାଣ୍ଡ ନିକଟରେ ରହିଥିବା ଏ ଡାକ୍ତରଖାନା ଉପରେ ମଧ୍ୟ, ରାଜରାସ୍ତାରେ ହେଉଥିବା ସମସ୍ତ ଦୁର୍ଘଟଣାକୁ ନେଇକି ମଧ୍ୟ ସବୁ ପେସେଣ୍ଟମାନେ ଏଠାକୁ ଆସିଥାନ୍ତି। କିନ୍ତୁ ଦେଖନ୍ତୁ, ପୁଣି ଷାଠି ଗୋପାଳ ଡାକ୍ତରଖାନାକୁ ନେଇ ଅନିୟମିତତା ପ୍ରକାଶ ପାଇଛି। ଯେତେବେଳେ ଷାଠି ଗୋପାଳ ଡାକ୍ତରଖାନାକୁ ବିଭିନ୍ନ ରୋଗୀମାନେ ଆସୁଛନ୍ତି, ତାଙ୍କର ଯେକୌଣସି ପରୀକ୍ଷା ହେଉ, ରକ୍ତ ପରୀକ୍ଷା ହେଉ ବା ପରିସ୍ରା ପରୀକ୍ଷା ହେଉ, ଯେକୌଣସି ପରୀକ୍ଷା ପାଇଁ ଯେତେବେଳେ ସେମାନେ ନିଦାନ ବିଭାଗକୁ ଆସୁଛନ୍ତି, ଦେଖନ୍ତୁ ସିଧାସଳଖ ଦେଖାଉଛୁ ଆମେ ନିଦାନ ବିଭାଗର ଚିତ୍ର। ଆଉ ଏ ରହୁଛି ଷାଠି ଗୋପାଳ ଡାକ୍ତରଖାନାର ନିଦାନ ବିଭାଗ, ଯେଉଁଠି ବର୍ତ୍ତମାନ ଆମେ ରହିଛୁ, ଏବଂ ଯାହାର ବାସ୍ତବ ଚିତ୍ର ଆଜି ଯେତେବେଳେ ପେସେଣ୍ଟମାନେ ଆସୁଛନ୍ତି, ଯେତେବେଳେ ପେସେଣ୍ଟମାନେ ଏଠିକୁ ଆସିଛନ୍ତି ଏବଂ ତାଙ୍କର ପରୀକ୍ଷା କରିବା ପାଇଁ ନିଦାନ ବିଭାଗ ଆସୁଛନ୍ତି, ନିଦାନ ବିଭାଗ ବନ୍ଦ ରହିଛି। ଯେତେବେଳେ ଆମେ କୌଣସି ଯିଏ ରହିଥିଲେ ସରକାରୀ ଅଫିସର ଯିଏ ରହିଛନ୍ତି, ତାଙ୍କର ଯିଏ କାର୍ଯ୍ୟାଳୟ ରହିଛି, ଆମେ ସିଧାସଳଖ ଚିତ୍ର ଦେଖୁଛୁ, ଯେଉଁ କାର୍ଯ୍ୟାଳୟ ରହିଛି, ଯେଉଁ ଅଫିସ୍ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ମଧ୍ୟରେ ମଧ୍ୟ ଯିଏ ଥିଲେ ଆମେ ତାଙ୍କୁ ଯେତେବେଳେ ପ୍ରତିକ୍ରିୟା ରଖିଥିଲୁ, ସେ କହିଲେ ଯେ ବର୍ତ୍ତମାନ ନିଦାନ ବିଭାଗରେ ଯିଏ ରହିଥିଲେ ସେ ଛୁଟିରେ ଅଛନ୍ତି, ସେଥିପାଇଁ ବନ୍ଦ ରହିଛି। କହିଲେ ଆଜ୍ଞା, ଯେଉଁ ନିଦାନ ବିଭାଗ ବର୍ତ୍ତମାନ ବନ୍ଦ ରହିଛି, ଆପଣଙ୍କର ଯିଏ ଏଠି ଥିଲେ ବର୍ତ୍ତମାନ ସେ ଛୁଟିରେ ଅଛନ୍ତି, ତାପରେ କ'ଣ ପ୍ରତିକ୍ରିୟା କାହିଁକି ଅଛି, ଯେତେବେଳେ କୌଣସି ଅସୁବିଧା ସକାଶେ ସମାପ୍ତ ଅଛି, ନିଦାନ ବିଭାଗ ବନ୍ଦ ରହିବ ନିଶ୍ଚିତ ଭାବରେ। ଦେଖନ୍ତୁ, ଯିଏ ରହିଛନ୍ତି ଏଠି, ଯେଉଁମାନେ ତାଙ୍କର ଅଫିସ୍ କାର୍ଯ୍ୟାଳୟରେ ଯେଉଁମାନେ ଅଛନ୍ତି, ତାକୁ ଯେତେବେଳେ ପଚରାଯାଉଛି, ସେମାନେ କହୁଛନ୍ତି ଯେ ସେ ଅଫ୍ରେ ଅଛନ୍ତି ଏବଂ ଆ ଉପରେ ଆମେ କୌଣସି ପ୍ରତିକ୍ରିୟା ରଖିବୁନୁ, ତାକୁ ଇନଚାର୍ଜ କହିବେ। ଆମେ ସିଧାସଳଖ ଦେଖାଉଛୁ ଇନଚାର୍ଜ ରହିଛନ୍ତି ଡକ୍ଟର ବିଶ୍ୱଜିତ ମହସ୍ତ, ତାଙ୍କର ଏଇଟା ହେଉଛି ଅଫିସ୍ କାର୍ଯ୍ୟାଳୟ ଏବଂ ଆମେ ସିଧାସଳଖ ଦେଖିବା ଯେ ଅଫିସ୍ କାର୍ଯ୍ୟାଳୟ ଡକ୍ଟର ବିଶ୍ୱଜିତ ମିଶ୍ରଙ୍କ ସହିତ ଯୋଗାଯୋଗ କରିବା ଯେ କ'ଣ କହୁଛନ୍ତି। ଯେତେବେଳେ ନିଦାନ ବିଭାଗ ବନ୍ଦ ରହୁଛି, ନିଦାନ ବିଭାଗରେ ବର୍ତ୍ତମାନ ଯେଉଁ ଯିଏ ରହିବା କଥା ସେ ଯଦି ଅଫ୍ ରହୁଛନ୍ତି, କାହିଁକି ବନ୍ଦ ରହିଛି ନିଦାନ ବିଭାଗ? ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଇଏ ହେଉଛି ଡକ୍ଟର ବିଶ୍ୱଜିତ ମିଶ୍ରଙ୍କ କାର୍ଯ୍ୟାଳୟ, ପୁରା ଦେଖନ୍ତୁ ସୁପରିଟେଣ୍ଡେଣ୍ଟ ରହିଛନ୍ତି MBBS ସୁପରିଟେଣ୍ଡେଣ୍ଟ, CHC ସାକ୍ଷ୍ୟପାଳ ତାଙ୍କର କାର୍ଯ୍ୟାଳୟ, କାର୍ଯ୍ୟାଳୟ ମଧ୍ୟରେ ଏପର୍ଯ୍ୟନ୍ତ 10:30 ବଜିଲାଣି, ସିଏ ମଧ୍ୟ ଉପସ୍ଥିତ ନାହାନ୍ତି। ତେବେ କାହାକୁ ପଚାରିବା? ଯେତେବେଳେ ଷାଠି ଗୋପାଳ ଡାକ୍ତରଖାନାକୁ ନେଇ ବିଭିନ୍ନ ପ୍ରକାର ଅନିୟମିତତା ପ୍ରକାଶ ପାଉଛି, ଷାଠି ଗୋପାଳ ଡାକ୍ତରଖାନାରେ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନେ ଅର୍ଥସନ୍ତ ହେଉଛନ୍ତି, ସେତେବେଳେ ଯେତେବେଳେ ଆମେ ଆସିଛୁ ଯିଏ ମୁଖ୍ୟ ଚିକିତ୍ସାଧିକାରୀ ରହିଛନ୍ତି ତାଙ୍କୁ ପଚାରିବା ପାଇଁ, ସେତେବେଳେ ସିଏ ମଧ୍ୟ ଏଠି ଉପସ୍ଥିତ ନାହାନ୍ତି। ତେବେ ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା ନିଦାନ ବିଭାଗ ମଧ୍ୟରେ ଯେଉଁମାନେ ରହିଛନ୍ତି, ଯେଉଁ ରୋଗୀମାନେ ରହିଛନ୍ତି, ଯେଉଁମାନେ ପରୀକ୍ଷା ପାଇଁ ଆସିଛନ୍ତି, ସେମାନଙ୍କୁ ସିଧାସଳଖ ଆମେ ପଚାରିବା ଯେ କ'ଣ ରହିଛି ତାଙ୍କର। କାରଣ ଯେଉଁମାନେ ଦୂର ଦୂରାନ୍ତରରୁ ଏଠିକୁ ଆସିଛନ୍ତି, ଯେଉଁମାନେ ନିଦାନ ବିଭାଗକୁ ଆସିଛନ୍ତି, ସାକ୍ଷେପା ଡକ୍ଟର ଡାକ୍ତରଖାନାରେ ସକାଳ 8:00 ଆଉଟଡୋର୍ ଖୋଲାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପେସେଣ୍ଟ ପାଇଁ ଆସିଛନ୍ତି, ବର୍ତ୍ତମାନ ନିଦାନ ବିଭାଗ ବନ୍ଦ ହେଉଛି। ସିଧାସଳଖ ଆଲୋଚନା କରିବା ଆମ ସମୟରେ ଯୋଡ଼ି ହେଉଛନ୍ତି ସେହି ପେସେଣ୍ଟମାନେ ଯେଉଁମାନେ ଏଠି ଅଛନ୍ତି ଏବଂ ତାଙ୍କ ସହିତ ପ୍ରତିକ୍ରିୟା ରଖିବା କ'ଣ କହୁଛନ୍ତି ସେମାନେ ଦେଖନ୍ତୁ। ଇଏ ହେଉଛି ତାର ବାସ୍ତବ ଚିତ୍ର ଷାଠି ଗୋପାଳ ଡାକ୍ତରଖାନା ମଧ୍ୟରେ କେଉଁଭଳି ଅବ୍ୟବସ୍ଥା ମଧ୍ୟ ରହିଛି। ଦେଖନ୍ତୁ, ଯେତେବେଳେ ଷାଠି ଗୋପାଳ ଡାକ୍ତରଖାନାକୁ ପୁରସ୍କୃତ କରାଯାଉଛି, ଯେତେବେଳେ ଷାଠି ଗୋପାଳ ଡାକ୍ତରଖାନାକୁ ପୁରୀ ଜିଲ୍ଲା ପରେ ଷାଠି ଗୋପାଳ ଡାକ୍ତରଖାନା ଉପରେ ଲୋକଙ୍କର ଭରସା ରହିଛି, ଇଏ ହେଉଛି ତାର ବାସ୍ତବ ଚିତ୍ର, ଯେଉଁଠି ଅଳିଆ ଆବର୍ଜନା ପରିପୂର୍ଣ୍ଣ ରହିଛି। ଏବେ ରହିଛି କରୋନା ସମୟ, ରାଜ୍ୟ ସରକାର ସମସ୍ତ ଡାକ୍ତରଖାନାକୁ ପରିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଇଏ ହେଉଛି ଷାଠି ଗୋପାଳ ଡାକ୍ତରଖାନାର ବାସ୍ତବ ଚିତ୍ର। ଆଉ ଏଠି ଯେଉଁ ପେସେଣ୍ଟ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ, ଯେଉଁ ପେସେଣ୍ଟ ରହିଛନ୍ତି ତାଙ୍କ ବର୍ତ୍ତମାନ କ'ଣ ରହିଛି, ସେମାନେ କେଉଁଥି ପାଇଁ ଏଠିକୁ ଆସିଥିଲେ ଏବଂ କ'ଣ ସେ କହିଲେ, କ'ଣ ପାଇଁ ମଉସା ଆସିଥିଲେ, ଆପଣଙ୍କର କ'ଣ ଅଛି? ପରୀକ୍ଷା କରିବାକୁ ଡକ୍ଟର ନାହାନ୍ତି? ନାଇଁ, ବର୍ତ୍ତମାନ ଡକ୍ଟର ଅଛନ୍ତି, ବର୍ତ୍ତମାନ ଯିଏ ପରୀକ୍ଷା କରିବ ସିଏ ନାହାନ୍ତି। ଆପଣ କ'ଣ କହିବେ? ପଚାରିଲୁ ଏଇ ୟୁରିନ୍ ଟେଷ୍ଟ ପାଇଁ ପଚାରୁଛି, ଟେଷ୍ଟ କରିବେ, ସେ କହିଲେ ନାହିଁ, ତାଙ୍କର ଆଜି ଅଫ୍ ଅଛି, ସେ ନାହାନ୍ତି, ଦେଖନ୍ତୁ। ଯେତେବେଳେ ସରକାରୀ ଡାକ୍ତରଖାନାକୁ ଲୋକ ଆସୁଛନ୍ତି ତାଙ୍କର ସୁବିଧା ସୁଯୋଗ ପାଇଁ, ସେତେବେଳେ ନିଦାନ ବିଭାଗରେ କେହି ଉପସ୍ଥିତ ନାହାନ୍ତି ଏବଂ ତାଙ୍କୁ ଯାହା ପ୍ରତିକ୍ରିୟା ରହିଛି ପଚାରିଲେ କହୁଛନ୍ତି ତାଙ୍କର ଅଫ୍ ଅଛି, ସେଥିପାଇଁ ବନ୍ଦ କରାଯାଇଛି। ଆଉ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଯିଏ ନିଦାନ ବିଭାଗକୁ ଆସୁଛନ୍ତି ପରୀକ୍ଷା ପାଇଁ। ଆଜ୍ଞା, ଆପଣ କହିବେ କି ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର କ'ଣ ହେଇଛି? ଆପଣ କ'ଣ ପ୍ରତିକ୍ରିୟା ରଖିବେ? ସରକାର ଯେଉଁ କହିଛନ୍ତି ଯେ ବର୍ତ୍ତମାନ ସରକାର ନିଶ୍ଚିତ ଉପରେ ଆଗ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ନା ନାହିଁ?
ଦେଖନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ସାକ୍ଷୀ ଗୋପାଳ ଡାକ୍ତରଖାନାକୁ ଲୋକ ଭରସାରେ ଆସୁଛନ୍ତି ଏବଂ ସାକ୍ଷୀ ଗୋପାଳ ଡାକ୍ତରଖାନାରେ ନିଦାନ ବିଭାଗରେ କେହି ନାହାନ୍ତି ଏବଂ ଆମେ ଯେତେବେଳେ ପଚାରିଥିଲୁ ତାଙ୍କର ଯିଏ ରହିଛନ୍ତି ଅଫିସରେ ଯିଏ ରହିଛନ୍ତି କାର୍ଯ୍ୟକର୍ତ୍ତା ସେ କହିଲେ ଯେ ଆମେ କହିପାରିବୁନୁ ଆପଣ ଆମର ଉପରିସ୍ଥ ଅଧିକାରୀଙ୍କୁ ପଚାରନ୍ତୁ ଉପରିସ୍ଥିତ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯେତେବେଳେ ଆମେ ଯାଇଥିଲୁ ବର୍ତ୍ତମାନ 10:30 ସମୟରେ ମଧ୍ୟ ସେଇଠି ଉପସ୍ଥିତ ନାହାନ୍ତି ତାହେଲେ କେତେ ସୁରକ୍ଷାରେ ଏଠି ଲୋକ ଅଛନ୍ତି ଆଉ ସାକ୍ଷୀ ଗୋପାଳ ଡାକ୍ତରଖାନାରୁ କେଉଁଭଳି ଭାବରେ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି ତାହା ବର୍ତ୍ତମାନ ସାଧାରଣ ପ୍ରଶ୍ନ ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।